ରଥ ଟଣା ହେବା ପୂର୍ବରୁ ରଥ କାହିଁକି ଗଡ଼ିଲା ନାହିଁ? ପୁରୀର ବଡ଼ ଦାଣ୍ଡ ରଥଯାତ୍ରାର ପବିତ୍ର ଦିନ। ସକାଳଠାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଚାରିଆଡ଼େ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ପରିବେଶ ଭକ୍ତିରେ ଭରି ଯାଇଅଛି। ତିନୋଟି ବିଶାଳ ରଥ ସୁନ୍ଦର ଫୁଲ, ପତାକା ଓ ବସ୍ତ୍ରରେ ସଜା ଯାଇଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ରଥାରୂଢ଼ ହେବା ପରେ ଗଜପତି ମହାରାଜ ପାରମ୍ପରିକ ଛେରା ପହଁରା ନୀତି ସମ୍ପନ୍ନ କଲେ। ସମସ୍ତେ ଅପେକ୍ଷା କରୁଥିଲେ, ଏବେ ରଥ ଟଣା ଆରମ୍ଭ ହେବ। ହଜାର ହଜାର ଭକ୍ତ ରସି ଧରିଲେ। ସେବାୟତମାନେ ସଙ୍କେତ ଦେଲେ। ଏକା ସାଥିରେ ସମସ୍ତେ ଜୋରରେ ରଥ ଟାଣିଲେ। କିନ୍ତୁ ଆଶ୍ଚର୍ଯ୍ୟ, ରଥ ଗୋଟିଏ ଇଞ୍ଚ ମଧ୍ୟ ଆଗକୁ ବଢ଼ିଲା ନାହିଁ। ପୁଣି ଚେଷ୍ଟା କରାଗଲା, ପୁଣି ରଥ ସେହି ସ୍ଥାନରେ ରହିଗଲା। ଭିଡ଼ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଗଲା। ଜଣେ ଯୁବକ କହିଲେ, ଏତେ ଲୋକ ଟାଣୁଛନ୍ତି, ତଥାପି ରଥ କାହିଁକି ଚାଲୁନାହିଁ? ଜଣେ ବୃଦ୍ଧ ସେବାୟତ ଶାନ୍ତ ସ୍ୱରରେ କହିଲେ, ମହାପ୍ରଭୁଙ୍କ ଇଚ୍ଛା ବିନା ରଥ କେବେ ଚାଲେ ନାହିଁ। ଏହା ତାଙ୍କର ଦିବ୍ୟ ଲୀଳା। ସେହି ସମୟରେ ଦୂର ଗାଁରୁ ଆସୁଥିବା ଜଣେ ବୃଦ୍ଧା ମହିଳା କାନ୍ଦି କାନ୍ଦି ବଡ଼ଦାଣ୍ଡରେ ପହଞ୍ଚିଥିଲେ। ବୟସର ଭାର ଓ ଦୀର୍ଘ ଯାତ୍ରାର କ୍ଳାନ୍ତି ତାଙ୍କ ମୁହଁରେ ସ୍ପଷ୍ଟ ଦେଖାଯାଉଥିଲା। ସେ କାନ୍ଦି କହିଲେ, ହେ କାଳିଆ ସାଆନ୍ତ, ସାରା ଜୀବନ ତୋ ରଥଯାତ୍ରା ଦେଖିବାରେ ସ୍ୱପ୍ନ ଥିଲା। ଆଜି ମୁଁ ବହୁତ କଷ୍ଟରେ ଆସିଛି ତୋ ପାଖକୁ, ମୋତେ ଥରେ ଦର୍ଶନ ଦେ। ସେହି ବୃଦ୍ଧା ମହିଳାଙ୍କୁ ଭିଡ଼ ଭିତରେ ତାଙ୍କୁ ରଥ ନିକଟକୁ ଯିବା ପାଇଁ ରାସ୍ତା ଛାଡ଼ିଦେଲେ। ସେ ରଥ ସାମ୍ନାରେ ମୁଣ୍ଡ ନୁଆଁଇ ଭକ୍ତିଭରା ପ୍ରାର୍ଥନା କଲେ। ସେବାୟତମାନେ ପୁଣି ରଥ ଟାଣିବାକୁ ସଙ୍କେତ ଦେଲେ। ଏଥର ଭକ୍ତମାନେ ହରିବୋଲ, ଜୟ ଜଗନ୍ନାଥ ଧ୍ୱନି ଦେଇ ରସି ଟାଣିଲେ। ଆଶ୍ଚର୍ଯ୍ୟର କଥା, ଏଥର ରଥ ଧୀରେ ଧୀରେ ଗଡ଼ିବା ଆରମ୍ଭ ହେଲା। ସମଗ୍ର ବଡ଼ଦାଣ୍ଡ ଜୟ ଧ୍ୱନିରେ କମ୍ପି ଉଠିଲା। ଭକ୍ତମାନଙ୍କ ଆଖିରେ ଆନନ୍ଦର ଲୁହ ଭରିଗଲା। ବୃଦ୍ଧ ସେବାୟତ ହସି କହିଲେ, ଦେଖିଲ ତ, ମହାପ୍ରଭୁ କେବେ ତାଙ୍କ ସତ୍ୟ ଭକ୍ତଙ୍କୁ ନିରାଶ କରନ୍ତି ନାହିଁ। ସେ ସମସ୍ତଙ୍କ ପ୍ରଭୁ, କିନ୍ତୁ ପ୍ରତ୍ୟେକ ଭକ୍ତଙ୍କ ହୃଦୟର ଡାକ ମଧ୍ୟ ଶୁଣନ୍ତି। ରଥ ଧୀରେ ଧୀରେ ଗୁଣ୍ଡିଚା ମନ୍ଦିର ଆଡ଼କୁ ଗଡ଼ିବା ଆରମ୍ଭ କଲା। ସମଗ୍ର ବଡ଼ଦାଣ୍ଡ ଜୟ ଜଗନ୍ନାଥ ଧ୍ୱନିରେ ମୁଖରିତ ହେଲା। ମହାପ୍ରଭୁଙ୍କ ଲୀଳା ଅପାର। ଭକ୍ତି, ବିଶ୍ୱାସ ଓ ସତ୍ୟ ହୃଦୟରେ ଡାକିଲେ ସେ ନିଶ୍ଚୟ କୃପା କରନ୍ତି। ଏହି କାହାଣୀ ଭକ୍ତିମୂଳକ ରଚନା, କିନ୍ତୁ ଐତିହାସିକ ଘଟଣା ବୋଲି ନୁହେଁ। ଜୟ ଜଗନ୍ନାଥ, ରାଧେ ରାଧେ। ରହୁଛି, ନମସ୍କାର। ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।